କୌଣସି ଜାଗାରେ ସରକାର କୋଭିଡ଼୍ର ତଥ୍ୟ ଲୁଚାଇ ନାହାନ୍ତି। ସମସ୍ତ ପ୍ରକାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଇଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ଜାଣିଛନ୍ତି। କୌଣସି ଶତପଥ ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼୍ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କ ଧନ ଜୀବନ କେମିତି ରକ୍ଷା କରାଯାଇପାରିବ ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ ସେ କଥାର ଆବଶ୍ୟକତା ରହିଛି, ଶତପଥର ଆବଶ୍ୟକତା ନାହିଁ। କ୍ଷତିପୂରଣ ସେମାନଙ୍କୁ ଦିଆଯିବ, ଯଦି କ୍ଷତିପୂରଣ ଆଗେ ଗୁଜୁରାଟରେ ଆରମ୍ଭ ହେବ ତାହେଲେ ଅନ୍ୟ ରାଜ୍ୟରେ ଆରମ୍ଭ ହେବ, ଗୁଜୁରାଟରେ ଦିଲ୍ଲୀରେ ଆଗେ ଆରମ୍ଭ କରନ୍ତୁ। ଓଡ଼ିଶା ଯାହା କରିଛି କୋଭିଡ଼୍ ପାଇଁ ଯାହା କରିଛନ୍ତି ତାକୁ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପରାମର୍ଶ ଦେଇକି କିଛି କରିପାରିବେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି, ଅନ୍ୟ ରାଜ୍ୟକୁ ସହାୟତା କରିଛନ୍ତି। କୋଭିଡ଼୍ ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି ପରାମର୍ଶ ଦେଇପାରିବେ ନାହିଁ।